ସମଗ୍ର ଦେଶରେ ଏବେ ହଇଚଇ ସୃଷ୍ଟି କରିଛି କରୋନା। ଲୋକଙ୍କ ନିଦ ହଜାଇ ଦେଇଛି ଏହି ନରହନ୍ତା ଭୂତାଣୁ। ଦିନକୁ ଦିନ ନିଶ୍ୱାସ ଉପରୁ ବିଶ୍ୱାସ ହଟିବାକୁ ଲାଗିଲାଣି। ହେଲେ ଏହି ବିପଦକୁ ଅନେକ ଆଗଧାଡ଼ିର ଯୋଦ୍ଧା ସାହସର ସହିତ ସାମ୍ନା କରୁଛନ୍ତି। ନିଜର ସବୁ କଷ୍ଟ ଭୁଲି ଲୋକଙ୍କ ସେବାରେ ଲାଗି ପଡ଼ିଛନ୍ତି। ଆମେ ଆପଣଙ୍କୁ ଏମିତି ଦୁଇ ଯୋଦ୍ଧାଙ୍କ କଥା କହୁଛୁ ଯିଏ ଗର୍ଭବତୀ ଥାଇ ବି ସେମାନଙ୍କ କର୍ତ୍ତବ୍ୟ ଭୁଲି ନାହାନ୍ତି। ମାନବ ସେବା ହିଁ ମାଧବ ସେବା, ଏହାକୁ ପ୍ରମାଣିତ କରିଛନ୍ତି ଏହି ଦୁଇ ସ୍ୱାସ୍ଥ୍ୟକର୍ମୀ। ନିଜର ଏହି ଅସହଜ ସମୟରେ ଲୋକଙ୍କୁ ନିରନ୍ତର ସେବା ଯୋଗାଇ ଆସୁଛନ୍ତି ଏମାନେ। ସେମାନଙ୍କ କର୍ତ୍ତବ୍ୟ ଆଗରେ ସତେ ଯେମିତି ହାର ମାନିଛି କରୋନା। ଏହି ଦୁଇ ସେବିକା ହେଲେ ବଲାଙ୍ଗୀରର ପ୍ରଗତି ପଟେଲ ଓ ଜ୍ୟୋତ୍ନାମୟୀ ତାଣ୍ଡି। ସ୍ୱାସ୍ଥ୍ୟକର୍ମୀଙ୍କ ଏହି ସେବା ମନୋବୃତ୍ତି ଅନେକଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ। ଏସଏନସିରେ ଛୋଟ ଛୁଆମାନଙ୍କୁ ରଖାଯାଉଛି, ତେଣୁ କାମ ଠିକ୍ଠାକ୍ କରିଛି। ପିପି କିଟ୍ ପିନ୍ଧିକିନା, ଗାଉନ୍ ପିନ୍ଧିକିନା, ଡବଲ ଗ୍ଲୋଭ୍ସ, ଡବଲ ମାସ୍କ, ହାର୍ଡ଼ କେୟାର ପିନ୍ଧିକିନା ଡ୍ୟୁଟି କରୁଛୁ। ଆର୍ ଡର ତ ଲାଗୁଛେ, ଡର ଲାଗୁଛେ, ହେଲେ ବି ନିଜର ଜୀବନକେ ବାଜି ଲଗେଇକିନା ଡ୍ୟୁଟି କରୁଛୁ। ଖୁସି ଲାଗୁଛେ ଡ୍ୟୁଟି କରୁଛନ୍ତି। ହଁ, ମାନବ ସେବା ହିଁ ମାଧବ ସେବା। ଆଉ ଏବେ ଛୋଟ ଛୁଆମାନଙ୍କର ସେବା କରୁଛେଁ, ଯତ୍ନ ନେଉଛେଁ। ଏବେ ମୋର ପେଟେ ବି ଛୁଆଟେ ଅଛେ, ସେଥିର୍ଲାଗି ସେ ଛୋଟ ଛୁଆକେ ମୋ ନିଜର ଛୁଆ ଭାବିକିନା ସବୁ ଛୁଆମାନଙ୍କର ଯତ୍ନ ନେଉଛେଁ। ଡର ଲାଗୁଛେ, ବାକି ପ୍ରଭୁଙ୍କର ଉପରେ ଭରସା କରିକିନା ଆମେ କରୁଛୁ ଆମ ଡ୍ୟୁଟି। ମାନବ ସେବା ହିଁ ଧର୍ମ। ହଁ, କେନ୍ତାକରି ନିଜକେ ସୁରକ୍ଷିତ ରଖୁଛୁ ନା? ଆମେ ସବୁ ପିପି କିଟ୍ ମାନେ ପିନ୍ଧୁଛୁଁ, ଗ୍ଲୋଭ୍ସ ମାସ୍କ ସବୁ ଆମକୁ ଯାହା ଦିଆହେଉଛି ସବୁ ଆମେ ପିନ୍ଧିକରି ଆମେ ଡ୍ୟୁଟି କରୁଛୁ। ସାଧାରଣତଃ ଗର୍ଭବତୀ ମହିଳାମାନଙ୍କୁ ବିଶ୍ରାମ ନେବାକୁ ପରାମର୍ଶ ଦେଇଥାନ୍ତି ଡାକ୍ତର। ଖାଦ୍ୟ ସହିତ ବିଶ୍ରାମ ସେମାନଙ୍କ ପାଇଁ ନିହାତି ଆବଶ୍ୟକ। ସବୁ ଜାଣି ମଧ୍ୟ ଲୋକଙ୍କ ସେବା କରିବାକୁ ଆଗେଇ ଆସିଛନ୍ତି ଏହି ଦୁଇ ଗର୍ଭବତୀ ସ୍ୱାସ୍ଥ୍ୟକର୍ମୀ ପ୍ରଗତି ଓ ଜ୍ୟୋତ୍ନାମୟୀ। ନିଜ ପୀଡ଼ାକୁ ଭୁଲି ପ୍ରତିଦିନ ରୋଗୀଙ୍କ ସେବାରେ ଲାଗି ପଡ଼ିଛନ୍ତି ଏହି ଦୁଇ ଜଣ। ପ୍ରଗତି ପ୍ରତିଦିନ ଶିଶୁ ଆଇସିୟୁ ୱାର୍ଡରେ ନିଜର କାର୍ଯ୍ୟ ସମ୍ପାଦନ କରିଆସିଛନ୍ତି। ସେହିପରି ବଲାଙ୍ଗୀରର ଭୀମ ଭୋଇ ମେଡିକାଲ କଲେଜର କୋଭିଡ୍ ଆଇସୋଲେସନରେ ନିଜର ଦାୟିତ୍ୱ ତୁଲାଇ ଆସିଛନ୍ତି ସାତ ମାସ ଗର୍ଭବତୀ ଥିବା ଜ୍ୟୋତ୍ନାମୟୀ। ଉଭୟ ସାତ ମାସର ଗର୍ଭବତୀ ଥାଇ ବି ନିଜ ଦାୟିତ୍ୱରୁ ଓହରି ନାହାନ୍ତି। ଦୁଇ ଜଣଙ୍କର ଏହି ସେବା ମନୋଭାବ ତାଙ୍କୁ କରିଛି ପ୍ରଶଂସନୀୟ। ଦେଖନ୍ତୁ, ଆମର ବିବିଏମ୍ସିଏଚ୍ରେ ଯେଉଁ ଦୁଇ ଜଣ ନର୍ସ ବିଷୟରେ ଆପଣ କହିଲେ, ତାଣ୍ଡି ମ୍ୟାଡ଼ାମ୍ ଆଉ ହୋଟେଲ ମ୍ୟାଡ଼ାମ୍ ଯେ ଅଛନ୍ତି, ବହୁତ ଗୋଟେ ଆମ ପାଇଁ ଗୋଟେ ଇନ୍ସପିରେସନ୍ ଯେ ତାଙ୍କର ଏଇ ଅବସ୍ଥାରେ ସେ କାମ କରୁଛନ୍ତି। ଏସ୍ପେଶିଆଲି କୋଭିଡ଼ ସିନାରିଓରେ ତାଙ୍କ ସହିତ ପର୍ସନାଲି ବି ମୁଁ ବହୁତ ଥର ଭେଟାଇଛି ଏବଂ କାଲି ମୁଁ ତାଙ୍କର ସାଧୁବାଦ ମଧ୍ୟ ମୁଁ ଜଣାଇଛି ଯେ ସେ ତାର ଏବଂ ତାଙ୍କର ଛୁଆର ବି ସେ ପ୍ରିକସନ୍ ପୁରା ନେଉଥିବେ, ସବୁ ପ୍ରକାରର ପିପି କିଟ୍ ଏଗୁଡ଼ା ମଧ୍ୟ ପିନ୍ଧିକି ସେବା କରୁଥିବେ। ଆଣ୍ଡ ଡେଫିନେଟ୍ଲି ଏହି ସମୟରେ ଏ ପ୍ରକାରର ଯେଉଁ କିଛି ଆମର ହେଲ୍ଥ ୱାର୍କର ମାନେ ଅଛନ୍ତି, କୋଭିଡ଼ ୱାରିୟର ମାନେ ଅଛନ୍ତି, ଦେ ଆର୍ ଭେରି ଇନ୍ସପିରେସନାଲ। ଆଉ ଆମେ ଆଶା କରିବୁ ଯେ ଏ ପ୍ରକାର ଆହୁରି ସେମାନଙ୍କର ଯେଉଁ ଏଫର୍ଟଟା ବହୁତ ଭଲ ଲାଗୁଛି ଯେ ଇଭେନ୍ ପ୍ରେସ୍ ଆଣ୍ଡ ମିଡ଼ିଆ ସେମାନେ ମଧ୍ୟ ଲୋକମାନେ ଆପଣଙ୍କ ଜରିଆରେ ରେକଗ୍ନାଇଜ୍ କରୁଛନ୍ତି। ଆହୁରି ମୋଟିଭେଟ୍ କରିବ ହେଲ୍ଥ ୱାର୍କର ମାନଙ୍କୁ ଆହୁରି ଭଲ ଭାବରେ ସର୍ଭିସ୍ ଯୋଗ। ଗୋଟେ ପଟେ ମା ହେବାର ଖୁସି ଆଉ ଅନ୍ୟପଟେ ନିଜର ଦାୟିତ୍ୱ, ଏହା ଭିତରୁ ସେମାନେ ଲୋକଙ୍କ ସେବା କରିବାକୁ ବାଛି ନେଇଛନ୍ତି। ତେଣୁ ବଲାଙ୍ଗୀର ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଦୁଇ ଯୋଦ୍ଧାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ବଲାଙ୍ଗୀରରୁ ଶେଖ୍ ମହମ୍ମଦ ୱାହିଦଙ୍କ ରିପୋର୍ଟ, ଇଟିଭି ଭାରତ।